ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆର ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାରେ ମୁଁ ସ୍ୱାଗତ ଜଣାଉଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦ ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ ଅଟେ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆଜିର ପ୍ରସଙ୍ଗ ହେଉଛି ଇଏ ଗଲେ ସିଏ ଆସେ। ଆମମାନେ ଭାବୁ ଯେ କୌଣସି ଦାସଙ୍କୁ ଆମେ ସ୍ୱତନ୍ତ୍ର ବୋଲି ଭାବୁ, ବିଶେଷ ବୋଲି ଭାବୁ, କିନ୍ତୁ ସେ ଯାଆନ୍ତି। ଦାସମାନେ ଆସନ୍ତି ଯିବା ପାଇଁ, କର୍ତ୍ତା ହିଁ ଥାଆନ୍ତି, ପ୍ରଭୁ ହିଁ ଥାଆନ୍ତି। ଦାସମାନେ ଆସନ୍ତି ଆଉ ଯାଆନ୍ତି, ଦାସମାନେ ଶ୍ରେଷ୍ଠ ନୁହନ୍ତି। ଆମେ ଅନେକ ଥର କ'ଣ ଭାବୁ ଯେ ଦାସମାନଙ୍କୁ ଆମେ ବହୁତ କିଛି ଭାବି ବସୁ, ପ୍ରଭୁଙ୍କ ଦାସମାନଙ୍କୁ ଆମେ କହୁଛୁ ମଶାଙ୍କ ଦ୍ୱାରା ଏମିତି ହେଲା, ଜିହସଙ୍କ ଦ୍ୱାରା ଏମିତି ହେଲା, ଦାଉଦଙ୍କ ଦ୍ୱାରା ଏମିତି ହେଲା, ପିତରଙ୍କ ଦ୍ୱାରା ଏମିତି ହେଲା, ପାଉଲଙ୍କ ଦ୍ୱାରା ହେଲା। ହେଲା ଯେ କିଏ କଲେ? ଦାସମାନେ କଲେ ନା କର୍ତ୍ତା କଲେ? ମଶାଙ୍କ ଦ୍ୱାରା ଆମେ ମଶାଙ୍କୁ ଦେଖିଛୁ, କିନ୍ତୁ ମଶାଙ୍କର ପ୍ରଭୁଙ୍କୁ ଦେଖିନ। ଆମେ ଝିଅସଙ୍କୁ ଦେଖିଛୁ, କିନ୍ତୁ ଝିଅସଙ୍କର ପ୍ରଭୁ, ଦାଉଦଙ୍କର ପ୍ରଭୁ। ଦାଉଦ ଗୋଲିଆଦକୁ ମାରିଲେ, କିନ୍ତୁ କାହା ଦ୍ୱାରା? ସଦାପ୍ରଭୁଙ୍କ ଦ୍ୱାରା। ସଦାପ୍ରଭୁଙ୍କ ଦ୍ୱାରା ଆମେମାନେ ବୀରର କର୍ମ କରିବା। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ସେ ପାଉଲ ହୁଅନ୍ତୁ, ପିତର ହୁଅନ୍ତୁ, ଚାକୁବ ହୁଅନ୍ତୁ, ଜହନ ହୁଅନ୍ତୁ, ଆପଣ ହୁଅନ୍ତୁ ବା ମୁଁ ହୁଏ, କିଏ ହୁଏ, ଆମେ ଆସିଛୁ ଯିବା ପାଇଁ। ଇଏ ଗଲେ ସେ ଆସିବ। କିଏ ସ୍ୱତନ୍ତ୍ର ନୁହନ୍ତି, କିଏ ଅପରିହାର୍ଯ୍ୟ ନୁହନ୍ତି ଯେ ସେ ନଥିଲେ ହେବ ନାହିଁ ବୋଲିଲା ଭଳିଆ। ଆମେ ନିଜକୁ ଅନନ୍ୟ ମନେ ନ କରୁ, ବା ଆମେ ସେମାନଙ୍କୁ ମଧ୍ୟ ୟୁନିକ୍ ବୋଲି ନ ଭାବୁ। ଦାସମାନେ ଦାସମାନେ ଅଟନ୍ତି। ଆଜି ଅନେକ ଜାଗାରେ ଆପଣ ଦେଖିବେ ଦାସମାନଙ୍କୁ ପ୍ରଭୁ ଭଳିଆ ଦେଖନ୍ତି, ପ୍ରଭୁ ଭଳିଆ ସମ୍ମାନ ଦିଅନ୍ତି। ସେମାନେ ବି ଭାବି ବସନ୍ତି ମୁଁ ବି ମହାନ ଅଟେ। ଗଧର ପିଠିରେ ପ୍ରଭୁ ବସିଥିବା ପର୍ଯ୍ୟନ୍ତ ହିଁ ଗଧର ମର୍ଯ୍ୟାଦା ଅଛି। ଯୀଶୁ ଓହ୍ଲେଇଲା ପରେ ଗଧର ମର୍ଯ୍ୟାଦା ଆଉ ନାହିଁ। ସେ ଗଧର ମର୍ଯ୍ୟାଦା ଏଇଥିପାଇଁ ଅଛି ପ୍ରଭୁ ଯୀଶୁଙ୍କ ଦ୍ୱାରା। ଯୀଶୁ ବସିକି ଯାଉଛନ୍ତି ବୋଲି ଲୋକ ଲୁଗା ପାରି ଦେଉଛନ୍ତି, କିନ୍ତୁ ଗଧର ପ୍ରଶଂସା ହେଉ ନାହିଁ। ଦାଉଦ ସନ୍ତାନ ଯୀଶୁଙ୍କର, ଦାସମାନେ ଆସନ୍ତି ଯାଆନ୍ତି। ପ୍ରଭୁ ମଶାଙ୍କୁ ଦିନେ ଡାକିଲେ, ଗୋଟେ ବହୁତ ବଡ଼ ଟାସ୍କ ଦେଲେ, କହିଲେ ତୁମ୍ଭେ ଆମର ଲୋକମାନଙ୍କୁ କଢ଼େଇ ନେବ, ଆମେ ତୁମକୁ ଫାରୋ ସମ୍ମୁଖରେ ଠିଆ କରେଇବା, ତୁମ ସମ୍ମୁଖରେ କିଏ ଠିଆ ହେଇପାରିବ ନାହିଁ, ଆମେ ତୁମର ସହବର୍ତ୍ତୀ ହେବା। କିନ୍ତୁ ପଥ ମଧ୍ୟରେ କ'ଣ ହେଉଛି ଦେଖନ୍ତୁ, ମଶାଙ୍କୁ ମରିବା ପାଇଁ ପଡ଼ୁଛି। ଦ୍ୱିତୀୟ ବିବରଣ 34 ତାର 5 ଆଉ 6 ଲେଖାଯାଏ, ତୁ ସଦାପ୍ରଭୁଙ୍କ ସେବକ ମଶା ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ସେ ସ୍ଥାନରେ ମୟାବ ଦେଶରେ ମଲେ। ପୁଣି ସେ ମୟାବ ଦେଶର ବେତ୍ପିଅର ସମ୍ମୁଖସ୍ଥ ଉପତ୍ୟକାରେ ତାଙ୍କୁ କବର ଦେଲେ, ମାତ୍ର ଆଜି ପର୍ଯ୍ୟନ୍ତ ତାଙ୍କର କବର ସ୍ଥାନ କେହି ଜାଣେ ନାହିଁ। ଏଇଟା ଆମେ ଦେଖୁ। ତାପରେ ଦେଖିବେ 7 ମରଣ କାଳରେ ମଶାଙ୍କର 120 ବୟସ ହୋଇଥିଲା, ତାଙ୍କ ଚକ୍ଷୁ ଧନ୍ଦଳା ହୋଇନଥିଲା, କେବଳ ତାଙ୍କ ସ୍ୱାଭାବିକ ବଳ ହ୍ରାସ ପାଇନଥିଲା। ଏଇଟା ଆମେ ଦେଖୁ ଯେ ମଶା ସେ ଅସୁସ୍ଥ ବି ନାହିଁ, ପୀଡ଼ିତ ବି ନାହିଁ, କିଛି ବି ନାହିଁ, ଚକ୍ଷୁ ବି ଧନ୍ଦଳା ନାହିଁ, ସ୍ୱାଭାବିକ ବଳ ବି ହ୍ରାସ ହୋଇନି, ମରିବା ପାଇଁ ପଡ଼ୁଛି। ମଶା ତ ମରିବ, ମଶା ମରିବା ପାଇଁ ଜନ୍ମ ହୋଇଛନ୍ତି, ସେ ଆସିଛନ୍ତି ଯିବା ପାଇଁ, ସେ ଚାଲିଯିବେ, ସେ ୟୁନିକ୍ ନୁହନ୍ତି। ପ୍ରଭୁ ଦାସମାନଙ୍କୁ ବ୍ୟବହାର କରନ୍ତି, କାମ ସରିଲେ ସେ ଯିବାର ଅଛି। ଇଏ ଗଲେ ଆଉ ଜଣେ ଆସନ୍ତି, ମଶାଙ୍କ ପରେ ଝିଅ ସବୁ ଆସିବେ,
ଆପଣ ଯଦି ଦେଖିବେ ଜିଓସ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ ଦୁଇ ପଦ, ସଦାପ୍ରଭୁଙ୍କ ସେବକ ମଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୁନର ପୁତ୍ର ଜିଓସ ନାମକ ମଶାଙ୍କର ପରିଚାରକୁ କହିଲେ, ଆମ୍ଭର ସେବକ ମଶା ମରିଅଛି, ଏଥି ନିମନ୍ତେ ତୁମ୍ଭେ ଏବେ ଉଠ, ଆମେ ଯେମିତି ତାଙ୍କୁ ଉଠେଇଥିଲୁ ଏବେ ତୁମେ ଏବେ ଉଠ, ଆମେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ ସେଠାରେ ତୁମ୍ଭେ ଏଇ ଲୋକମାନଙ୍କୁ ଯଦନ ପାର କରାଇ ଯାଅ। ମଶାଙ୍କୁ କହିଥିଲେ, ମଶା ରାସ୍ତାରେ ଗଲେ, କିନ୍ତୁ କାର୍ଯ୍ୟଟା କଣ୍ଟିନ୍ୟୁ ଅଛି, କାରଣ କର୍ତ୍ତା ବଞ୍ଚିଛନ୍ତି, ଦାସମାନେ ମରୁଛନ୍ତି, କର୍ତ୍ତା ଜୀବିତ ଅଛନ୍ତି, କର୍ତ୍ତା ଅଛନ୍ତି, ମାଲିକ ଅଛନ୍ତି, ପ୍ରଭୁ ଅଛନ୍ତି, ଇଏ ଗଲେ ସେ ଆସେ। ମୁଁ କହିବା ପାଇଁ ଚାହେଁ, କେହି ସ୍ୱତନ୍ତ୍ର ନୁହନ୍ତି, କେହି ଅପରିହାର୍ଯ୍ୟ ନୁହନ୍ତି, ସେ ନଥିଲେ ହେବ ନାହିଁ, ସେ ହିଁ ଦରକାର, ଏମିତି କିଛି ନାହିଁ। ତେଣୁ ଆମେ ଦାସମାନେ ମଧ୍ୟ ଦାସ ଭଳିଆ ଥିବାର ଅଛି, ଆମେ କେବେ ବି କର୍ତ୍ତା ବୋଲି ନିଜକୁ ନ ଭାବୁ। ଯେତେବେଳେ ପର୍ଯ୍ୟନ୍ତ ଦାସ ନିଜର ମର୍ଯ୍ୟାଦା ବୁଝିଛନ୍ତି, କର୍ତ୍ତା ତାଙ୍କୁ ବ୍ୟବହାର କରିବେ। ମୁଁ ସବୁବେଳେ କୁହେ, ଆମର ଅଯୋଗ୍ୟତାକୁ ବୁଝିବା ହିଁ ଆମର ଯୋଗ୍ୟତା ଅଟେ। ଆମେ ଖାଲି ଗାଉଛୁ, ଯୋଗ୍ୟତା ସେ ବଡ଼କର ତୁନେ ଦିଆ ଦିଆ, କିନ୍ତୁ ମୁଁ ଯୋଗ୍ୟ ନୁହେଁ ସେଥିପାଇଁ, ଯୋଗ୍ୟ ସେ। ଆମେ ଗାଉ ସେ ଗୀତ, ଯୋଗ୍ୟ କେବଳ ତୁ ହେ ପ୍ରଭୁ, ଯୋଗ୍ୟ କେବଳ ତୁ ହେ ପ୍ରଭୁ, ତୁମେ ହିଁ ଯୋଗ୍ୟ ଅଟ। ଏଇଟା ଆମେ ବୁଝିବା ଦରକାର। ଦାସମାନେ ଆସନ୍ତି ଯାଆନ୍ତି, ସେମାନେ ଆସିଛନ୍ତି ଯିବା ପାଇଁ, ଜଣେ ଗଲେ ଜଣେ ଆସେ, ଜଣେ ଗଲେ ଜଣେ ଆସେ। ପାଉଲଙ୍କ ପରେ ତିମୋଥି ଆସନ୍ତି, ଏଲିଓ ଗଲା ପରେ ଏଲିସେ ଆସନ୍ତି, ଇଏ ଗଲେ ସେ ଆସେ। ତେଣୁ ଆପଣ କୌଣସି ପ୍ରଚାରକର ଭକ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଭକ୍ତ ହୁଅନ୍ତୁ। ଯଦି ପ୍ରଭୁ ଭକ୍ତ ହେବେ ନାହିଁ, ଆପଣ ଅସୁବିଧାରେ ପଡ଼ିବେ। ସେ ଦାସ ଗଲେ ଆପଣ ବି ଯିବେ। ଅନେକ ଥର ପ୍ରଭୁଙ୍କ ଦାସମାନେ ଚାଲିଗଲା ପରେ ଲୋକମାନେ ଭାବନ୍ତି, ମୋର ପ୍ରଭୁ ବି ମରିଗଲେ ବୋଲା ବୋଲି, ଆଉ କିଛି ନାହିଁ, ଆଉ କ'ଣ ହେବ ମୋର, ମୋ ପାଇଁ କିଏ ପ୍ରାର୍ଥନା କରିବ। ତାଙ୍କ ପ୍ରାର୍ଥନା କଲାରୁ ମୁଁ ଘର କଲି, ସେ ପ୍ରାର୍ଥନା କଲାରୁ ମୋର ପିଲା ହେଲା, ଏବେ ମୋର ପିଲାର ବାହାଘର କିଏ କରାଇବ। ଅଛନ୍ତି ପ୍ରଚାରକ ଭକ୍ତ ହୁଅନ୍ତୁନି, ପ୍ରଭୁ ଭକ୍ତ ହୁଅନ୍ତୁ, ଇଏ ଗଲେ ସେ ଆସେ। ଆମେ ଆସିଛୁ ଯିବା ପାଇଁ, କୌଣସି ପ୍ରଚାରକ ପ୍ରତି ଏତେ ଅନୁରକ୍ତି ଆସକ୍ତି ଦେଖାନ୍ତୁ, ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁଙ୍କ ଦାସ ଭଳିଆ ବ୍ୟବହାର କରନ୍ତୁ, ସେତିକି ଯଥେଷ୍ଟ। ତାଙ୍କୁ ହେୟ ଜ୍ଞାନ କରନ୍ତୁ ନାହିଁ, ସେମାନେ ଦ୍ୱିଗୁଣ ସମାଦର ପାଆନ୍ତୁ, କିନ୍ତୁ ପ୍ରଶଂସା ସେ ହିଁ ପାଇବେ, ଗୌରବ ସେ ହିଁ ପାଇବେ, ମର୍ଯ୍ୟାଦା ସେ ହିଁ ପାଇବେ। ଏଇଟା ଆମେ ଜାଣିବା ଦରକାର। ଦାସମାନଙ୍କୁ ଦାସ ବୋଲି ସମ୍ମାନ ଦିଅନ୍ତୁ, ପ୍ରଭୁଙ୍କୁ ପ୍ରଭୁ ବୋଲି ସମ୍ମାନ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଏଇ ସ୍ଥାନରେ ଜିଓସଙ୍କୁ କହୁଛନ୍ତି, ଆମେ ତୁମର ସଙ୍ଗରେ ଅଛୁ, ମଶାଙ୍କ ସାଙ୍ଗରେ ଯେମିତି ଥିଲୁ ସେମିତି ଏକା ତୁମ ସହିତ ହେବା। ତୁମେ ଆମର ବାକ୍ୟକୁ ଶିରଧାର୍ଯ୍ୟ କର, ମଶା ଯେମିତି ଆମର କଥା ମାନିଲା ତୁମେ ବି ମାନିବ, ତୁମ ସାମ୍ନାରେ କିଏ ଠିଆ ହୋଇପାରିବ। ପ୍ରଭୁ ମଶାଙ୍କୁ ଯେମିତି ବ୍ୟବହାର କରିଥିଲେ, ଜିଓସଙ୍କୁ ମଧ୍ୟ ସେମିତି ବ୍ୟବହାର କର। ଇଏ ଆସିବ ସେ ଯିବ, ସିଏ ଆସିବ ସେ ଯିବ, କେହି ସ୍ଥିର ନୁହନ୍ତି, ପ୍ରଭୁ ହିଁ ସ୍ଥିର ଅଟନ୍ତି, ପ୍ରଭୁ ହିଁ ସମସ୍ତ ବିଷୟ ନିୟନ୍ତ୍ରଣ କରନ୍ତି। ତେଣୁ ପ୍ରଭୁଙ୍କୁ ହିଁ ଆମେ ଗୁରୁତ୍ୱ ଦେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ସ୍ଥାନରେ ଦାସମାନେ ଭାବି ବସନ୍ତି କର୍ତ୍ତା ଭଳିଆ, ନାହିଁ, ଆମେ ଦାସ ଅଟୁ, ସେବା ସେ ଆମମାନଙ୍କୁ ଦେଇଛନ୍ତି, ଆମେ କରୁଛୁ କେବଳ, ବିଶ୍ୱାସୀ ତାଙ୍କର ଅଟନ୍ତି, ମଣ୍ଡଳୀ ତାଙ୍କର ଅଟେ, ସେବା କାର୍ଯ୍ୟ ତାଙ୍କର ଅଟେ। ଆମେ ନିଜକୁ ଅନନ୍ୟ ମନେ ନ କରୁ, ଆମେ ସାଧାରଣ ଅଟୁ, ଏହା ହିଁ ବୁଝିବା ଆମର ଆବଶ୍ୟକ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା, ଧନ୍ୟବାଦ ଦେଉଛୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଜଣେ ଗଲେ ଜଣେ ଆସନ୍ତି, ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରଭୁ, ଆପଣଙ୍କ ଦାସମାନଙ୍କୁ ଯେପରି ଆମେ ଆପଣଙ୍କ ଦାସ ବୋଲି ସମ୍ମାନ ଦେବୁ, ଏ ପ୍ରକାର ଗୋଟେ ବୁଦ୍ଧି ଜ୍ଞାନ ଦିଅ ପ୍ରଭୁ। ଆତ୍ମିକ ଚକ୍ଷୁ ଖୋଲ ପ୍ରଭୁ, ଯେପରି ଆମମାନେ ଆମର ଲିମିଟେସନ୍ ମଧ୍ୟ ଆମେ ବୁଝିପାରିବୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।